ମକର ସଂକ୍ରାନ୍ତି କେବେ ପାଳନ କରାଯାଏ? 14 ତାରିଖରେ ନା 15 ତାରିଖରେ? ଚାଲନ୍ତୁ ଜାଣିବା। ମକର ସଂକ୍ରାନ୍ତି ଦିନ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ? ମକର ସଂକ୍ରାନ୍ତି ଆଉ ସରସ୍ୱତୀ ଏକାଦଶୀ ଗୋଟିଏ ଦିନରେ ପଡ଼େ, ଯେମିତି ଦୁଇଟି ହାତରେ ଦୁଇଟି ଲଡ଼ୁ। ମକର ସଂକ୍ରାନ୍ତି ବା ଉତ୍ତରାୟଣ ଦିନ ବହୁତ ଦାନ କରିବାର ବହୁତ ମୂଲ୍ୟ ଅଟେ। ଏହି ଦିନ ଏକାଦଶୀ ବ୍ରତ ଥିବାରୁ ଚାଉଳ ତିଆରି ଜିନିଷ ଖାଇବା ଉଚିତ ନୁହେଁ କି ଦାନ କରିବା ମଧ୍ୟ ଉଚିତ ନୁହେଁ। ଏହି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ଅର୍ଥ 7 ଜନ୍ମର ରୋଗ ଦରିଦ୍ରତା ପାପର ନାଶ ହୋଇଥାଏ ଆଉ 10,000 ଗୋଦାନର ପୁଣ୍ୟ ମଧ୍ୟ ମିଳିଥାଏ। ଏହା ମକର ସଂକ୍ରାନ୍ତି ସ୍ନାନ କୁହାଯାଏ। ମକର ସଂକ୍ରାନ୍ତି ଦିନ ଯିଏ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିନଥାଏ ସେ 7 ଜନ୍ମ ପର୍ଯ୍ୟନ୍ତ ରୋଗ ଦରିଦ୍ରତାରେ ଭରି ରହିଥାଏ। ଏହା ପୁରାଣରେ ଉଲ୍ଲେଖ ଅଛି। ମକର ସଂକ୍ରାନ୍ତି ଦିନ ବା ଉତ୍ତରାୟଣ କରାଯାଇଥିବା ଜପ ଦାନ ପୁଣ୍ୟ ଶୁଭକର୍ମ ଆଦି କୋରଡ଼ ଗୁଣ ଫଳ ଦାନ ଦେଇଥାଏ। ଧନ ସମ୍ପତ୍ତି ଆୟୁ ଯଶ ରାଜ୍ୟ ସତ୍ତା ପୁତ୍ର ସୁଖ ଆଦି ବୃଦ୍ଧି ପାଇଥାଏ। ଉତ୍ତରାୟଣ ଦିନ ଭଗବାନ ଶିବଙ୍କୁ ରାଶି ମିଶ୍ରିତ ଜଳ ଅର୍ପଣ କଲେ ଶୁଭ ଫଳ ମିଳିଥାଏ। ଉତ୍ତରାୟଣରେ ରାଶି ଲଡ଼ୁ ଖାଇବା ରାଶି ଜଳ ମିଶ୍ରିତ ସ୍ନାନ କରିବା ରାଶି ଦାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ମକର ସଂକ୍ରାନ୍ତି ଦିନ କରାଯାଇଥିବା ଯଜ୍ଞ ଓ ପିତୃଲୋକଙ୍କୁ ଦିଆଯାଇଥିବା ଦାନ ସୂର୍ଯ୍ୟଦେବଙ୍କ କୃପାରୁ ପରିବାରରେ ସୁଖ ଶାନ୍ତି ଜୀବନଯାପନ ଅତ୍ୟନ୍ତ ସୁଖମୟ ହୋଇଥାଏ। ଆପଣ ଜାଣିଥିବେ ଯେଉଁମାନଙ୍କର ସ୍ୱଭାବ ଅତ୍ୟନ୍ତ ଅପ୍ରିୟ ଓ ପଢ଼ାରେ ମନ ଲାଗୁନଥାଏ ସେମାନେ ଅନ୍ୟମାନଙ୍କ ଠାରୁ ପୁତ୍ର ପୌତ୍ର ଧନ ସମ୍ପତ୍ତି ଆଦିରେ ସମ୍ପନ୍ନ ହୋଇଥାନ୍ତି, କାରଣ ସେମାନେ ପୂର୍ବ କାଳରେ ସୂର୍ଯ୍ୟଦେବଙ୍କୁ ଉତ୍ତରାୟଣ ସମୟରେ ସେମାନଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି, ତେଣୁ ସେମାନେ ଆଜି ଖୁସିରେ ଅଛନ୍ତି। ଭଗବାନ ଶ୍ରୀରାମ ମଧ୍ୟ ସୂର୍ଯ୍ୟ ଉପାସନା କରୁଥିଲେ ଓ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଥିଲେ। ଆପଣ ବି ସୂର୍ଯ୍ୟ ଉପାସନା କରନ୍ତୁ, ଦେଖିବେ ଆପଣ ମଧ୍ୟ ଏମିତି ଲାଭ ହେବ ଆପଣ କେବେ ଭାବିନଥିବେ। ଉତ୍ତରାୟଣ ଦିନ 9ଟା ବାଜିବା ପୂର୍ବରୁ ଆପଣ ରାଶି ମିଶ୍ରିତ ଜଳକୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଅର୍ଘ୍ୟ ପ୍ରଦାନ କରିବା ସମୟରେ ଆପଣ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ। ଓମ୍ ଆଦିତ୍ୟାୟ ବିଦ୍ମହେ ଭାସ୍କରାୟ ଧୀମହି ତନ୍ନୋ ଭାନୁ ପ୍ରଚୋଦୟାତ୍। ଏହା ଦ୍ୱାରା